ହାଏ ଫ୍ରେଣ୍ଡସ୍, ହ୍ୟାଲୋ ହାଏ। ମୁଁ ତ ଦଶହରା ବହୁତ ଭଲରେ କାଟିଲୁ। ଆମେ ବହୁତ ଆଡ଼େ ବୁଲାବୁଲି କଲୁ। ଆମେ ଭୁବନେଶ୍ୱର ଯାଇଥିଲୁ, କଟକ ଯାଇଥିଲୁ। ଇଏ ହେଉଛି ଆମ ଘର ପାଖରେ ଗୋଟେ ଛୋଟକାଟିଆ ମେଢ଼ ହେଇଛି, ଯାହା ସିଏ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତାକୁ ଦେଖିବା ପାଇଁ ଲୋକ କେତେ ଭିଡ଼। ମୁଁ ମୋ ଝିଅ ଦୁଇଟାଙ୍କୁ, ମୋ ଆମ ଘରେ ମୋ ବୋଉ ଆଉ ମୋ ଭାଇ ଯାଇଥିଲେ ମେଢ଼ ବୁଲିବାକୁ, ତାଙ୍କ ସାଙ୍ଗରେ ମୁଁ ଛାଡ଼ି ଦେଇଥିଲି। ତାପରେ ଆମେ ଦୁଇ ଜଣ ଯାଇଥିଲୁ ବୁଲିବା ପାଇଁ। ଦୁଇ ଜଣ ଯାକ ଯାହା ହଉ ଟିକେ ଫ୍ରି ମିଳିଲା, ଆମେ ପଳେଇଲୁ। ବର୍ଷା ହେଇଥିଲା। ତାପରେ ଦଶହରା ଦିନ ଆମେ ଟିକେ ବୁଲିବାକୁ ପଳେଇଲୁ। ଦେଖନ୍ତୁ, ଆମେ ଯାଇଥିଲୁ ବାଲିପଡ଼ା, ବାଲିପଡ଼ା ମେଢ଼ ସେଠି ଦେଖିବା ପାଇଁ। ସେଠି ଦୁର୍ଗା ହୁଅନ୍ତି। କେତେ ସୁନ୍ଦର ଭାବରେ ତାଙ୍କର ଡେକୋରେସନ୍ଟି ହେଇଥିଲା, ବହୁତ ବଢ଼ିଆ ହିଁ ଲାଗୁଥିଲା। ଆମେ ଗଲାବେଳକୁ ସେତେବେଳେ ମା' ବିସର୍ଜନ ହେଇଯାଇଥିଲେ, ଦଶହରା ପୂଜା ଅଲରେଡ଼ି ସରିଯାଇଥିଲା। ଦେଖନ୍ତୁ ମାଆଙ୍କର ମୁହଁ ଦେଖନ୍ତୁ, ବହୁତ ଭିଡ଼ ବି ହେଇଛି। ଆଉ ମୁଁ ତ ଏ ବର୍ଷ ଦଶହରା ବହୁତ ବଢ଼ିଆରେ ମୋର ଦଶହରାଟି କଟିଲା। ଆପଣମାନଙ୍କର କେମିତି ଦଶହରା କଟିଲା, କମେଣ୍ଟସ୍ କରି ଜଣାଇବେ। ଆଉ ଆମେ ତ ବହୁତ ଆଡ଼େ ବୁଲାବୁଲି କଲୁ ଏ ବର୍ଷ, ବହୁତ ମାନେ ଭଲ ଲାଗିଲା। ତାପରେ ଏଇ ଟିକେ ଜଷ୍ଟ ବର୍ଷା ଟିକେ, ମାନେ ଦେଖନ୍ତୁ, ବର୍ଷା ହେଇଥିଲା, ସବୁଆଡ଼େ ଓଦା ମଦା ହେଇଥିଲା, କାଦୁଅ ବି ହେଇଥିଲା। ସେଇଥିରେ ବି ଲୋକମାନେ କେତେ ଭିଡ଼ ହେଇଥାଏ, ଲୋକମାନେ ଦେଖିବା ପାଇଁ କେତେ ଆଗ୍ରହ। ବର୍ଷକୁ ଥରେ ଏ ସୁଯୋଗ ଆସିଥାଏ, ମାନେ ପ୍ରତିବର୍ଷ ଦଶହରା, ମାନେ ଏ ବର୍ଷ ଯାହା କଟିଗଲା, ପୁଣି ଅନେଇଥାଉ ଆର ବର୍ଷ। ଆଉ ମୋର କହିବା କଥା ଯେ ଆଜି ପରେ ତ କାଲିକି ନାହିଁ, କିନ୍ତୁ ଜୀବନ ତ ଅଛି, ତାକୁ ଆମର ବୁଲିକି ବୁଲାବୁଲି ଟିକେ ଏନ୍ଜୟ କରି ଆମର ଟିକେ ଲାଇଫ୍ଟାକୁ